ସାଇକେଲ ଗଡ଼େ, ମନରେ ଉତ୍ସାହ ବଢ଼େ, ପାଦରେ ଜୋତା, ମୁଣ୍ଡରେ ହେଲମେଟ, ସାଇକେଲ ଆଗରେ ଝୁଲା ହୋଇଛି ଏକ ବଡ଼ ବ୍ୟାଗ। ଏ ହେଉଛନ୍ତି 45 ବର୍ଷୀୟ ଶ୍ୟାମ ସୁନ୍ଦର ବାରିକ। ପେଶାରେ ଜଣେ କର୍ମଜୀବୀ। ନିଶା ସାଇକେଲ ଚଲାଇ ନିଜକୁ ଫିଟ୍ ରଖିବା। ପ୍ରତିଦିନ ସକାଳୁ ତାଙ୍କର ଏହି ସାଇକେଲ ସାକ୍ଷୀ ଗୋପାଳ ମାଟିରେ ଗଡ଼ି ଗଡ଼ି ଆସି ପହଞ୍ଚେ ରାଜଧାନୀରେ। 45 କିଲୋମିଟର ବାଟକୁ ସେ ପାଖାପାଖି 1 ଘଣ୍ଟା 15 ମିନିଟରେ ଅତିକ୍ରମ କରନ୍ତି। ସକାଳ ଆରମ୍ଭରୁ ନିଜକୁ ଫିଟ୍ ରଖିବା ପାଇଁ ଏ ପ୍ରୟାସ। ଯେହେତୁ କୋଭିଡ଼ର ମହଲ ଚାଲୁ ରହିଛି ଏବଂ ମୁଁ ଚାହୁଁନି ଯେ ମୁଁ ଶହ ଶହ ଲୋକଙ୍କ ଭିତରେ ଆସିବା ପାଇଁ, ସେଥିପାଇଁ ମୁଁ ସାଇକେଲରେ ଆସୁଛି। ଯେହେତୁ ଗୋଟିଏ ବସ୍ରେ 50ରୁ 60 ଲୋକ ଆସୁଛନ୍ତି ଏବଂ ମନ ଇଚ୍ଛା ବି ଲୋକ ଭର୍ତ୍ତି କରିକି ବସ୍ରେ ଆସୁଛନ୍ତି, କିଛି ରୁଲ୍ ରେଗୁଲେସନ୍ ନାହିଁ। ତେଣୁ ଆମକୁ ନିଜକୁ ଯଦି ସୁସ୍ଥ ଭାବରେ ବଞ୍ଚିବା ପାଇଁ ହେଲେ ଆମକୁ ସୁସ୍ଥ ଭାବରେ ଜୀବନଯାପନ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଚାହୁଁନି ଗହଳି ଭିତରେ ଆସିବାକୁ। ଦୀର୍ଘ ବର୍ଷ ଧରି ସାଇକେଲ ଚଲାଇ ନିଜକୁ ବେଶ ଖୁସି ଦେଇପାରନ୍ତି ଶ୍ୟାମ। ଯେତେବେଳେ ଘରୁ ନିଜ ଅତି ପ୍ରିୟ ସାଇକେଲଟି କାଢ଼ନ୍ତି, ସେତେବେଳେ ନିଜ ମୁଣ୍ଡରେ ହେଲମେଟ ଲଗାଇବାକୁ କେବେ ଭୁଲନ୍ତି ନାହିଁ। ଏ ବିଷୟରେ ପଚାରିବାରୁ ସେ କୁହନ୍ତି, ହେଲମେଟ ସେ ନିଜ ସୁରକ୍ଷା ପାଇଁ ପିନ୍ଧନ୍ତି। ଦିନକୁ 100 କିଲୋମିଟର ସାଇକେଲ ଚଲାଇବା ଭିତରେ ଅନେକ ଘଟଣା ଦୁର୍ଘଟଣା ସେ ଦେଖିଛନ୍ତି। ସମାଜର କିଛି ଭଲ କାମ କରିବା ପାଇଁ ସେ ଅଧିକ ଦିନ ବଞ୍ଚିବାକୁ ଚାହାନ୍ତି। ସାଇକେଲ ଗଡ଼ିଲା ମାତ୍ରେ ସେ ଭାରି ଖୁସି ହୁଅନ୍ତି। ହେଲମେଟ ଲଗାଇବା ଜରୁରୀ କି ନାହିଁ ସେଇଟା ଅନ୍ୟମାନଙ୍କ ପକ୍ଷରେ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ମୋ ପକ୍ଷରେ ଏଥିପାଇଁ ଜରୁରୀ ଯେ ମୁଁ ଶହ ଶହ ଗାଡ଼ି ଭିତରେ ଏବଂ ଟାଉନ୍ ଭିତରେ ବି 100 କିଲୋମିଟର ମୋତେ ରନିଂ କରିବାକୁ ପଡ଼ୁଛି ଏବଂ ମୁଁ ବି ଟ୍ରାଫିକ୍ ପାଖରେ କମ୍ସେ କମ୍ ଶହ ଶହ ଇଣ୍ଡିଗୋକୁ ବି ମୁଁ ନିଜେ ଓଭରଟେକ୍ କରିକି ଯାଉଛି, କାହିଁକିନା ଇଣ୍ଡିଗୋ ଯେତେବେଳେ 15-20 ସ୍ପିଡ଼୍ ଥାଏ ସେତେବେଳେ ମୋ ସାଇକେଲ 20ରୁ 25 ସ୍ପିଡ଼୍ ବି ଥାଏ। ତେଣୁ ମୋତେ ହେଲମେଟ ଲଗାଇବା ଏଇଥିପାଇଁ ଜରୁରୀ ଯେ ମୋର ଯେହେତୁ ବଞ୍ଚିବାର ପ୍ରୟୋଜନ ଅଛି ସମାଜ ପାଇଁ, ସେଥିପାଇଁ ମୋର ହେଲମେଟ ଜରୁରୀ ହେଉଛି ମୋତେ ନିଜକୁ ସୁରକ୍ଷା ଦେବା ପାଇଁ। ଶ୍ୟାମସୁନ୍ଦରଙ୍କ କହିବା କଥା, ମଣିଷ ଯେତେ ବ୍ୟସ୍ତ ଥାଉ ନା କାହିଁକି ନିଜ ପାଇଁ ଟିକେ ସମୟ କାଢ଼ିବା ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।